ଆଉ ମାତ୍ର କିଛିଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ରାଜ୍ୟର ସମସ୍ତ ଶକ୍ତିପୀଠ ହେଲାଣି ଚଳଚଞ୍ଚଳ। କରୋନା ମହାମାରୀ ସତ୍ତ୍ୱେ ମାଆଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ସେହିପରି କଳାହାଣ୍ଡିର ସର୍ବପୁରାତନ ମନ୍ଦିର ମାଳିନୀ ସହର ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମାଆ ଲଙ୍କେଶ୍ୱରୀଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏଠାରେ ମାଆଙ୍କର ବାର ମାସରେ ତେର ପର୍ବ ପାଳିତ ହୋଇଥାଏ, ସେଥିମଧ୍ୟରୁ ଖଣ୍ଡାବସା ଯାତ୍ରା ଅନ୍ୟତମ। ଏହି ଯାତ୍ରା ଆଶ୍ୱିନ ମାସ ମୂଳାଷ୍ଟମୀରୁ ଷୋହଳ ଦିନ ଧରି ଚାଲିଥାଏ। କିମ୍ବଦନ୍ତୀ ଅନୁଯାୟୀ ପୁରାତନ କାଳରୁ ନାଗବଂଶ ରାଜା ଯୁଦ୍ଧକୁ ଯିବା ପୂର୍ବରୁ ଶତ୍ରୁକୁ ପରାସ୍ତ କରିବା ପାଇଁ ମା ଲଙ୍କେଶ୍ୱରୀଙ୍କୁ ସୁମରଣ କରିଥାନ୍ତି। ସେହିଦିନଠାରୁ ଏହି ଖଣ୍ଡାବସା ଯାତ୍ରା ପାଳିତ ହୋଇଆସୁଅଛି। ଜୁନାଗଡ଼ ଡାକ ବଙ୍ଗଳାରେ ଥିବା ଭଣ୍ଡାର ଘରଣୀଙ୍କ ଠାରେ ଏକ ପତ୍ର କୁଡ଼ିଆ କରାଯାଇଥାଏ। ସେଠାରେ ମା ଭଣ୍ଡାର ଘରଣୀଙ୍କୁ ପୂଜା କଲାପରେ ବୁଢ଼ା ରଜାଙ୍କ ମନ୍ଦିରରୁ ଖଣ୍ଡା ଭଣ୍ଡାର ଘରଣୀଙ୍କ ନିକଟକୁ ବିଜେ କରିଥାନ୍ତି। ସେହିଭଳି ମା ଲଙ୍କେଶ୍ୱରଙ୍କ ମନ୍ଦିରରୁ ମାଆଙ୍କର ଜୟା ଓ ବିଜୟ ନାମକ ପାଟଖଣ୍ଡାକୁ ଡାକ ବଙ୍ଗଳାରେ ଥିବା ପତ୍ର କୁଡ଼ିଆକୁ ବିଜେ କରାଯାଇଥାଏ। ଏହାପରେ ବଣିଆ ସମ୍ପ୍ରଦାୟ ସେବାୟତ ତିନୋଟି ଖଣ୍ଡାକୁ ମାର୍ଜନା କରିଥାନ୍ତି। ମାର୍ଜନା ପରେ ସେଠାରୁ ତିନି ଜଣ ଯୁବକ ତିନି ଗୋଟି ଖଣ୍ଡା ଧରି ନିଜ ନିଜ ମନ୍ଦିରକୁ କଳାହାଣ୍ଡିର ବାଦ୍ୟ ଘୁମୁରାର ତାଳେ ତାଳେ ଶ୍ରଦ୍ଧାଳୁଙ୍କ ଗହଣରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଗୋଟିଏ ଖଣ୍ଡା ବୁଢ଼ାରାଜା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ଅନ୍ୟ ଦୁଇଟି ଖଣ୍ଡା ମା ଲଙ୍କେଶ୍ୱରୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏହାପରେ କଳାହାଣ୍ଡି ମହାରାଜାଙ୍କ ମନ୍ଦିରକୁ ଯାଇଥାଏ। ଏଇଟା ହେଉଛି ଯେନ୍ ଖଣ୍ଡାବସା ହେଉଛି, ଏଇଟା ଯେନ୍ ଷୋହଳ ଦିନର ପୂଜା ହେଉଛି, ଏଇଟା ଆଜିଠୁ ଆରମ୍ଭ ହୁଏ। ପ୍ରଥମ ଆମର ଲଙ୍କେଶ୍ୱରୀ ମା ତାଙ୍କର ଏଇଠି ଆମର ଯେନ୍ କଳାହାଣ୍ଡି ମହାରାଜା ମୋର ପୂର୍ବପୁରୁଷ, ଆଉ ମୁଇଁ ଯେନ୍ଟା ଆଜି ଖଣ୍ଡା ବସେଇବି, ତାପରେ କଳାହାଣ୍ଡିରେ ଏ ପୂଜାଟା ଆରମ୍ଭ ହେବ। ମାଆଙ୍କର ତିନିଟି ଅଷ୍ଟମୀରେ ପୂଜା ହୁଏ। ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ଦିନ ଠାରୁ ମା ଶୟନ ଅବସ୍ଥାରେ ରହନ୍ତି। ସିଏ ଯେଉଁଦିନ ଉତ୍ଥାପନ ଉଠନ୍ତି ସେଦିନ ଆମର ପ୍ରାୟ ମୂଳାଷ୍ଟମୀ ହୁଏ। ମୂଳାଷ୍ଟମୀ ସପ୍ତମୀରେ ସୂର୍ଯ୍ୟ ଉଦୟ ହୁଏ ଏବଂ ରାତ୍ରିରେ ଅଷ୍ଟମୀ ଲାଗିଲେ ଆମର ଏଇ ମାଆଙ୍କ ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ହୋଇଥାଏ। ଏଇଟା ପ୍ରଥମରେ ମହାରାଜା କଳାହାଣ୍ଡି ଯେତେବେଳେ ଜୁନାଗଡ଼ରେ ରହୁଥିଲେ, ଜୁନାଗଡ଼ ଗଡ଼ଜାତ ଥିଲା ଯେତେବେଳେ, ସେତେବେଳେ ହିଁ ଲଙ୍କେଶ୍ୱରୀକୁ ଆଣିକରି ଏଠି ସ୍ଥାପନ କରିଥିଲେ ସେ ଗାଁ ମୁଣ୍ଡରେ। ତାପରେ ପରେ ଏଠି ଏଇ ଜାଗାଟା ତାଙ୍କ ପାଇଁ ସ୍ଥିର କରିକିରି ଏଇ ଜାଗାରେ ମନ୍ଦିର ନିର୍ମାଣ କରିକରି ପୂଜା ପଦ୍ଧତି ରାଜାଙ୍କର ଇଷ୍ଟଦେବୀ ହିସାବରେ ଆଜି ବିଶେଷ କରି ଏଇ ଦିନର ଖର୍ଚ୍ଚ ରାଜା ବହନ କରିଥାନ୍ତି, ବାକି ଅନ୍ୟାନ୍ୟ ଖର୍ଚ୍ଚ ଆଣ୍ଡମେଣ୍ଟ ଦ୍ୱାରା ବହନ ହୋଇଥାଏ। ହେଲେ ମଧ୍ୟ ଆଜି ତାଙ୍କର ଇଷ୍ଟଦେବୀ ହିସାବରେ ସେ ତାକୁ ଇଏ କରନ୍ତି ଏବଂ ତାଙ୍କର ଦ୍ୱାରା ସେ ଖଣ୍ଡା ବସାର ଯେଉଁ ପରମ୍ପରା ଅଛି ସେ ପରମ୍ପରା କରାଯାଏ। କଳାହାଣ୍ଡି ମହାରାଜ ମନ୍ଦିରକୁ ବିଜେ କରିବା ପରେ ଶୁଭ ମୁହୂର୍ତ୍ତ ଦେଖି ଖଣ୍ଡାଦ୍ୱୟକୁ ଷୋଳକୁଣ୍ଡି ଅରୁଆ ଚାଉଳ ଉପରେ ବସାଇ ଅଖଣ୍ଡ ଓ ମହାଯୋଗ ନାମକ ଦୁଇଟି ପ୍ରଦୀପ ପ୍ରଜ୍ୱଳନ କରି ଗୁପ୍ତ ନୀତିରେ ପୂଜା କାର୍ଯ୍ୟ ଚାଲିଥାଏ। ଏହାପରେ ନିଘଣ୍ଟ ସମୟରେ ପଶୁ ବଳି ପଡ଼ିବା ପରେ ଅର୍ଦ୍ଧନିଶା ରାତ୍ରିରେ ଷୋଡ଼ଶ ଉପଚାର ପୂଜା ସମାପନ ହୋଇଥାଏ। ଏହି ଅବସରରେ କଳାହାଣ୍ଡିର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ଛତିଶଗଡ଼, ନୂଆପଡ଼ାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ଶେଷ ହୋଇଛି ଜୁନାଗଡ଼ର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଯାତ୍ରା। କରୋନା ସଂକ୍ରମଣ ଆଖି ଆଗରେ ରଖି ରାଜ୍ୟ ସରକାର ଜୁନାଗଡ଼ ସହରରେ 184 ଧାରା ଲାଗୁ କରିଥିଲେ, କିନ୍ତୁ ଏହି ବର୍ଷ ବିନା ଭକ୍ତରେ ପରମ୍ପରା ଅନୁସାରେ ମାଆଙ୍କର ନୀତିକାନ୍ତି ଶ୍ରଦ୍ଧାଳୁ ଓ ସେବାୟତଙ୍କୁ ନେଇ ସମ୍ପନ୍ନ ହୋଇଛି। ମାଆ ଲଙ୍କେଶ୍ୱରୀ ହେଉଛନ୍ତି ହଜାର ବର୍ଷ ତଳର ଜୁନାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ। ନାଗବଂଶ ରାଜାମାନେ ଆଣିକରି ତାଙ୍କୁ ଏଠି ସ୍ଥାପନା କରିଥିଲେ, ସେଇଦିନଠାରୁ ମାଆ ଏଠି ପୂଜା ପାଉଛନ୍ତି। ଆଉ ପ୍ରତିବର୍ଷ ମୂଳାଷ୍ଟମୀ ଦିନ ଖଣ୍ଡାବସା ଯାତ୍ରା ହୁଏ ଏବଂ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଇଠି ସମାଗମ ହୁଏ, ଯାତ୍ରା ହୁଏ, ମୀନା ବଜାର ହୁଏ ଏବଂ ସମସ୍ତ ଶ୍ରଦ୍ଧାଳୁ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ଯାଆନ୍ତି। ଆମର ବର୍ତ୍ତମାନ କୋଭିଡ଼ରେ ଆମର ପୂଜା ଅର୍ଚ୍ଚନା ଚାଲିଛି,
କୌଣସି ପବ୍ଲିକକୁ ଆଲାଉ ନାହିଁ ନା। ଆଜି ମା ଲଙ୍କେଶ୍ୱରୀଙ୍କର ବଡ଼ ପର୍ବ ଖଣ୍ଡାବସା, ଆଶ୍ୱିନୀ ମାସ ମୁଲା ଅଷ୍ଟମୀରେ ଖଣ୍ଡାବସା ହୁଏ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।